ଗୁଡ୍ କେବଳ ସ୍ୱର ନୁହେଁ, ସମଗ୍ର ବାଲେଶ୍ୱର ଜିଲ୍ଲାର ଏକ ପରିଚିତ ନାଁ। ବଡ଼ ଭାଇ ବଡ଼ ଠାକୁର ଶ୍ରୀ ବଳଭଦ୍ର ଗୋସାଇଁ କାହିଁ କେଉଁ ଆବାହନ କାଳରୁ ନିଜର ଲୀଳାକ୍ଷେତ୍ର ଭାବରେ ଏହି ପବିତ୍ର ମାଟିଟିକୁ ବାଛି ନେଇଛନ୍ତି। କିମ୍ବଦନ୍ତୀ କହେ, ଗୁଡ୍ର ମାଇଲି ମାଇଲି ଦୂରରେ ଏକ ପୋଖରୀ, ପୋଖରୀରେ ପଥର ଦେହ ଧରି ଭାସୁଥାନ୍ତି ବଳଦେବ ଗୋସାଇଁ। ଗାଈଆଳ ପିଲାଟିର ନଜର ପଡ଼େ, ପାଣି ଭିତରୁ ଛାଣି ଆଣି କେବେ ବରଗଛ ମୂଳେ ତ କେବେ ଅସ୍ୱସ୍ଥ ବୃକ୍ଷ ମୂଳେ ନେଇ ପୂଜା କରେ ଗାଈ ଜଗୁଆଳ ପିଲାଟି। ପ୍ରତି ରାତିରେ ପୁଣି ଠାକୁର ଚାଲିଯାଆନ୍ତି ପୋଖରୀ ଭିତରକୁ। ଆପଣ ତ ସବୁଆଡ଼େ ଦେଖିବେ ଦାରୁ ବ୍ରହ୍ମ, କିନ୍ତୁ ଇଏ ହେଉଛନ୍ତି ପାଷାଣ ବ୍ରହ୍ମ, ଏବଂ ଗୋଟିଏ ପଥରରେ କିଏ ନିର୍ମିତ। ଇଏ ଭାସମାନ ଅବସ୍ଥାରେ ପୋଖରୀରେ ଭାସୁଥିଲେ, ଗାଳ ଛୁଆ ପ୍ରତ୍ୟେକ ଦିନ ଆସିକି ତାଙ୍କୁ ଭାସମାନ ଅବସ୍ଥାରୁ ଦୌଡ଼ ବାନ୍ଧିକି ଆଣିକି ବରଗଛ ମୂଳରେ କି ଲିମ୍ବ ଗଛ ବରଗଛ ମୂଳରେ କି ସେ ତାଙ୍କୁ ପୂଜା ଆରାଧନା କରୁଥିଲେ। ତାପରେ ସନ୍ଧ୍ୟାବେଳେ ସେମାନେ ପଳେଇ ଯାଆନ୍ତି ଗାଁକୁ, ଘରକୁ ପଳେଇ ଯାଆନ୍ତି। ଇଏ ତାଙ୍କର ଭାସମାନ ଅବସ୍ଥାରେ ପୁଣି ରାତିରେ ଯାଇକି ସେ ପୋଖରୀରେ ଭାସନ୍ତି। ରାଜାଙ୍କୁ ସ୍ୱପ୍ନ ଦେଶ ହୁଏ, ଥାଟ ପାଟ ଧରି ବାଜା ରୋଷଣୀ ସହିତ ଯଥାସ୍ଥାନରେ ପହଞ୍ଚନ୍ତି ରାଜା। ହେଲେ ସ୍ଥାନୀୟ ରାଜା ଠାକୁରଙ୍କୁ ଛାଡ଼ିବାକୁ ମନା କରିଦିଅନ୍ତି, ଚାଲେ ବାଦ ପ୍ରତିବାଦ। ଇଏ ରାଜାଙ୍କୁ ସେ ଯେତେବେଳେ ସ୍ୱପ୍ନ ଦେଶ ହେଲେ ଯେ ମୁଁ ଅମିକ ଜାଗାରେ ବର୍ତ୍ତମାନ ଅଛି, ତୁ ଆଣିକି ମୋତେ ପ୍ରତିଷ୍ଠିତ କରା। ତେଣୁ ସେ ବାଦ୍ୟଯନ୍ତ୍ର, ସେତେବେଳେ ତ ଗାଡ଼ି ଘୋଡ଼ା ନଥିଲା, ବାଦ୍ୟଯନ୍ତ୍ର ଧରିକି ରାଜା ଆସିକି ସେ ଜାଗାରେ ପହଞ୍ଚିଲେ। ସେ ରାଜା ଯେତେବେଳେ ଜାଣିଲେ ଯେ ମୋ ଏଠି ଏଇ ଏମିତି ଠାକୁର ଅଛନ୍ତି ଏବଂ ଏ ପ୍ରକାର ହେଉଛି, ସେ ମଧ୍ୟ ଆସିକି ପହଞ୍ଚିଲେ। ଶେଷରେ ଉଭୟଙ୍କ ଭିତରେ ବୁଝାମଣା ହୁଏ, କଥା ରହେ ଉଭୟ ଶରଣ ପଶିବେ। ବଳଦେବ ଯେଉଁ ଯାହାଙ୍କୁ ସ୍ୱପ୍ନାଦେଶ ହେବେ ସିଏ ଠାକୁରଙ୍କୁ ସାଥିରେ ନେବେ। ବଳଦେବ ମହାପ୍ରଭୁ ଦୁଇ ରାଜାଙ୍କ ସ୍ୱପ୍ନରେ ଆସନ୍ତି ଏବଂ ପ୍ରତିବାଦୀ ରାଜାଙ୍କୁ କୁହନ୍ତି, ମୁଁ ପ୍ରଥମେ ଯାହା ସ୍ୱପ୍ନରେ ଆସିଛି ତା ସହିତ ଯିବି। ତୋର ଯଦି ମୋ ପ୍ରତି ଭକ୍ତି ଥାଏ ତାହେଲେ ମୁଁ ଯେଉଁଠି ସ୍ଥାପନା ହେବି ତୁ ସେଠାକୁ ଯାଇ ମୋତେ ପୂଜା କରିବୁ। ତାହା ହିଁ ହୁଏ। ଥାଟ ପାଟରେ ଶଗଡ଼ରେ ଆସନ୍ତି ବଡ଼ ଠାକୁର ବଳଦେବ ମହାପ୍ରଭୁ। ଶଗଡ଼ ଅଟକେ, ଚକ ଆଉ ଗଡ଼େ ନାହିଁ। ଗୁଡ଼ଗାଁର ଏହି ସ୍ଥାନରେ ଥିବା ତୁଳସୀ ବଣରେ ରହିଯାଏ। ଏଇଠି ଏକ ଚାଳଘର କରି ରାଜା ପୂଜା କରନ୍ତି ବଳଦେବ ଗୋସାଇଙ୍କୁ। ତେଣୁ ଉଭୟ ରାତିର ଶରଣ ନେଲେ, କିନ୍ତୁ ସ୍ୱୟଂ ବଳଦେବ ନିଜେ ଆର ପକ୍ଷକୁ କହିଲେ ଯେ ଦେଖ, ମୁଁ ଯେହେତୁ ତାଙ୍କୁ ଡକେଇକି ଆଣିଛି ତେଣୁ ମୁଁ ଯିବି, ତୋର ଯଦି ମୋ ପାଇଁ କିଛି କରିବାର ଅଛି ତୁ ତାଙ୍କ ସହିତ ମିଶିକି କର। ତେଣୁ ଉଭୟ ରାଜା ମିଶିକି ଠାକୁରଙ୍କୁ ଶଗଡ଼ରେ କି ଏଇ ବାଟ ଦେଇ ଆଣୁଥିଲେ। ଏଇଟା ଆମର ହେଉଛି ତୁଳସୀ ବଣ ଆଉ କୁଶବଣ, ଏଇଟା ଥିଲା ଏଇ ବାଟ ଦେଇକି ଆଣୁଥିଲେ। ଏଇ ଜାଗାରେ ହିଁ ସେ ମାନେ ଗାଡ଼ି ଅଟକିଲା, ଆଉ ଯେତେ ପ୍ରକାର କଲେ ଆଉ ଗଲା ନାହିଁ। ତେଣୁ ଏଇଠି ଠାକୁର ରହିଲେ।